ରାଧେ ରାଧେ। ଆମ୍ବ ଆଚାର ପାଇଁ ଆମ୍ବକୁ ଭଲ ଭାବରେ ଧୋଇ ନେଇ ପୋଛି ଦେବା। ଆପଣ କାଟିକି ବି ଧୋଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମୋ ବୋଉ ସବୁ ଆମ୍ବକୁ ଧରି ବସିଯାଇଛି କାଟିବାକୁ। ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଆମ୍ବର ସେପ୍ ଦେଇପାରିବେ। ଦେଖନ୍ତୁ, ଏଠି ମୋ ବୋଉ ଭଲ ଭାବରେ ସ୍କୋୟାର କରି କାଟି ନେଇଯାଉଛି। ତାପରେ ଦେଖନ୍ତୁ, ଏଠି ଆମର ଆମ୍ବ କଟା ବି ଭଲ ଭାବରେ ସରିଯାଇଛି। ସବୁ ଆମ୍ବ କେତେ ସୁନ୍ଦର ଭାବରେ ସ୍କୋୟାର ସେପ୍ରେ କଟା ହେଇଯାଇଛି, ଦେଖନ୍ତୁ। ତାପରେ ତାକୁ ଗୋଟେ ବଡ଼ ଜାଗାକୁ ନେଇଯିବା। ସେଥିରେ କିଛି ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିଲା ପରେ ତାକୁ ଆମେ କ'ଣ କରିବା ନା, ଗୋଳେଇକି କିଛି ଘଣ୍ଟା ପାଇଁ ଆପଣ ତାକୁ ଛାଡ଼ିଦେବେ, ଯେମିତିକି ସେଥିରେ ଆମ୍ବରେ ଥିବା ପାଣି ସେ ସବୁ ବାହାରିଯିବ। ତ ଆମେ ଘୋଡ଼େଇକି ରଖିଦେବା। ତାପରେ ଦେଖନ୍ତୁ, ଏଠି ଆମେ ତାକୁ ଆଣି ଗୋଟେ ଭଲ ଖରାରେ ତାକୁ ଶୁଖେଇଦେବା। ଦେଖନ୍ତୁ, ଏଠି ସବୁ ପାଣି ବାହାରି ଯାଇଛି। ଗୋଟେ ଭଲ ଖରା ଦେଲା ପରେ ଦେଖନ୍ତୁ, ଏଠି ଆମର ଆମ୍ବ ଆଚାର ପାଇଁ ପ୍ରସ୍ତୁତ ହେଇଯାଇଛି। ଏଇଭଳିଆ ରଖିବେ, ବେଶୀ ଖରା ଦେବେ ନାହିଁ। ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ଶୁଖିଲା ଲଙ୍କା ନେଇଯାଇଛି ଏବଂ ସେଥିରେ କିଛି ଅଏଲ୍ ଦେଇଦେଇଛି, କାରଣ କିଛି ଧୂଆଁ ବାହାରିବନି କି ନାକ ବି ପୋଡ଼ିବନି। ଆପଣ ଏଇଟା ଭଲ ଭାବରେ ଭାଜି ନେଇଯିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏଠି ଆମର ଲଙ୍କା ଗୁଡ଼ା ଭଲ ଭାବରେ ଭାଜି ହେଇଯାଇଛି, ଧୂଆଁ ଟିକେ ବି ନାହିଁ। ମେଥି, ଜିରା, ଧନିଆ, ପାନମଧୁରୀକୁ ଭଲ ଭାବରେ ଆମେ ଭାଜି ନେବା। ଭଲ ଭାବରେ ଭାଜିଲା ପରେ ଆମେ ସେଥିରେ କିଛି ସୋରିଷ ଦେଇ ପୁଣି ଭଲ ଭାବରେ ଭାଜି ନେବା। ସୋରିଷକୁ ବେଶୀ କଡ଼ା କରିବେନି, ହାଲକା ଭାଜି ନେବା। ତାପରେ ମୁଁ ସେଇ କଡ଼େଇରେ କିଛି ସୋରିଷ ତେଲ ଦେଇ ଦେଉଛି। ଭଲ ଭାବରେ ଧୂଆଁ ବାହାରିବା ଯାଏ ଆମେ ତାକୁ ଗରମ କରିବା। ଏବେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ବେଶୀ ପ୍ଲେନ୍ କରିବାନି। ଏବେ ମୁଁ କିଛି ଗୋଟା ଧନିଆ, ପାନମଧୁରୀ, ଜୁଆଣି ଆଉ କଳା ଜିରାକୁ ଦେଇଦେବା ଆଉ କିଛି ହେଙ୍ଗୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବା। ତେଲ ବି ଥଣ୍ଡା ହେଇଯାଇଛି, ଏବେ ତେଲ ବି ଦେଇଦେବା। ଆମେ ଏଥିରେ ବ୍ଲାକ୍ ସଲ୍ଟ ବି ଦେବା। ମୁଁ ଭୁଲି ଯାଇଥିଲି, ମୁଁ ଲାଷ୍ଟରେ ସେଇଟା ଆଡ଼୍ କରିଛି। ଆପଣ ବ୍ଲାକ୍ ସଲ୍ଟ ବି ଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। କେତେ ସୁନ୍ଦର ଲାଗୁଛି! ଏଥିରେ କିଛି ବି ଆର୍ଟିଫିସିଆଲ କଲର୍ ଦିଆଯାଏ ନାହିଁ। ଟେଷ୍ଟି ଆଉ ହେଲ୍ଦି ବି। ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଟାଟା।